ପ୍ରମେୟ ଦେଶ ଦୁନିଆ ଆଜିର ଦେଶ ବିଦେଶର ଖବର। ବଦଳୁଛି ଭାରତ, ତା ସହ ବଦଳୁଛି ବିକାଶର ଚିତ୍ର। ଅପହଞ୍ଚ ଇଲାକାରେ ପହଞ୍ଚିଛି ଶିକ୍ଷା, ନା ବାଧକ ସାଜିଛି ଜଙ୍ଗଲ ପାହାଡ଼, ନା ବାଟ ଉଗାଳି ପାରିଛି ନକ୍ସଲର ଭୟ। ଛତିଶଗଡ଼ରୁ ଆସିଛି ପରିବର୍ତ୍ତନର ନିଆରା ଦୃଶ୍ୟ। ହେଲିକପ୍ଟର ଯୋଗେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଛି ପ୍ରଶ୍ନପତ୍ର। ନକ୍ସଲ ପ୍ରବଣ ସୁକୁମାର ଜାଗର ଗୁଣ୍ଡାରେ ବୋର୍ଡ ପରୀକ୍ଷା ଦେଉଛନ୍ତି ଦେଶର ଭବିଷ୍ୟତ। ଛତିଶ ଛାତ୍ରଛାତ୍ରୀଙ୍କ ପାଇଁ ହେଲିକପ୍ଟର ବ୍ୟବସ୍ଥା। ପ୍ରଥମ ଥର ପରୀକ୍ଷା କେନ୍ଦ୍ର ହୋଇଥିବା ଜାଗର ଗୁଣ୍ଡାରେ ପ୍ରଶ୍ନପତ୍ର ପହଞ୍ଚାଇଛି ପ୍ରଶାସନ। ମାଓପ୍ରବଣ ଇଲାକାରେ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ଏଭଳି ପଦକ୍ଷେପ। ସୁକୁମାଠାରୁ 94 କିଲୋମିଟର ଦୂରରେ ରହିଛି ଏହି ପରୀକ୍ଷା କେନ୍ଦ୍ର। ଆଜିର ଲିଡ୍ ଷ୍ଟୋରିରେ ଦେଖିବା ହେଲିକପ୍ଟରରେ ଗଲା ପ୍ରଶ୍ନପତ୍ର। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡ୍‌ଲାଇନ୍ସ। ଲୋକସଭା ନିର୍ବାଚନ ପୂର୍ବରୁ ବଢ଼ିଲା କମର୍ସିଆଲ ସିଲିଣ୍ଡର ମୂଲ୍ୟ। 25 ଟଙ୍କା ମହଙ୍ଗା ଗ୍ୟାସ୍, ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ମମତା କହିଲେ ବିଜେପି ପୁଣି ଆସିଲେ 2000 ଟପିବ ଦାମ। ବାଂଲାଦେଶ ରାଜଧାନୀ ଢାକାରେ ଭୟଙ୍କର ଅଗ୍ନିକାଣ୍ଡ, ଚଳିଗଲା 7 ମହଲା ବିଶିଷ୍ଟ ବିରିୟାନୀ ରେଷ୍ଟୁରାଣ୍ଟ। 84 ଜଣ ଜୀବନ୍ତ ଦଗ୍ଧ, 20ରୁ ଅଧିକ ହସ୍ପିଟାଲରେ ଭର୍ତ୍ତି, କାରଣ ଖୋଜୁଛି ପୁଲିସ। ବିକାଶ ପଥରେ ଭାରତ, ନକ୍ସଲ ପ୍ରବଣ ସୁକୁମାରେ ହେଲିକପ୍ଟରରେ ପହଞ୍ଚିଲା ବୋର୍ଡ ପ୍ରଶ୍ନପତ୍ର। ନୂଆ କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 36 ଜଣ ଦଶମ ଓ ଦ୍ୱାଦଶ ଛାତ୍ରଛାତ୍ରୀ। ପେମେଣ୍ଟ ବ୍ୟାଙ୍କ ପାଖରୁ ଦୂରେଇଗଲା ପେଟିଏମ୍। ପ୍ୟାରେଣ୍ଟ କମ୍ପାନୀ 197 କମ୍ୟୁନିକେସନର ନିଷ୍ପତ୍ତି, ଇଣ୍ଟର କମ୍ପାନୀ ଏଗ୍ରିମେଣ୍ଟ ସମାପ୍ତ ପାଇଁ ସେୟାର ହୋଲ୍ଡର ସହମତ। ମହାଦେବ ବିଲ୍ଡିଂ ଆପ୍ ମାମଲାରେ ଇଡିର ବଡ଼ ଆକ୍ସନ। 580 କୋଟି ଫ୍ରିଜ୍ ଏକାଧିକ ସ୍ଥାନରେ ଚଢ଼ାଉ କରି ଜବତ କଲା 2 କୋଟି, ଫସିଛନ୍ତି ଅନେକ ଅଫିସର, ନେତା ଓ ମନ୍ତ୍ରୀ। ବଢ଼ୁଛି ସନ୍ଦେଶ ଖାଲି ମାମଲାର ମୁଖ୍ୟ ଅଭିଯୁକ୍ତର ଅଡ଼ୁଆ। 43 କେସ୍, ଆଇପିସିର 17 ଧାରାରେ ଛନ୍ଦି ହୋଇଛି ଶେଖ ଶାହାଜାହାଁ। ସେପଟେ ଘଟଣାସ୍ଥଳରେ ମାର୍ଚ୍ଚ 3 ଯାଏଁ 144 ଲାଗୁ। ଲୋକସଭା ନିର୍ବାଚନ ପୂର୍ବରୁ କମର୍ସିଆଲ ସିଲିଣ୍ଡର ଦାମ 25 ଟଙ୍କା ବୃଦ୍ଧି। କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ମୁଖ୍ୟମନ୍ତ୍ରୀ ମମତା କହିଲେ ପୁଣି ବିଜେପି ଆସିଲେ ଦର 2000 ଟଙ୍କା ଛୁଇଁପାରେ, ଜଙ୍ଗଲରୁ କାଠ ଆଣି ଜାଳିବେ ଲୋକେ। ଲୋକସଭା ନିର୍ବାଚନ ପୂର୍ବରୁ ବୃଦ୍ଧି ପାଇଛି କମର୍ସିଆଲ ସିଲିଣ୍ଡର ଦର, ଯାହାକୁ ନେଇ ଶାସକ ବିଜେପି ଉପରେ ବର୍ଷିଛନ୍ତି ବିରୋଧୀ। ଏହାକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ ବିଜେପି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯଦି ପୁଣି ବିଜେପି କ୍ଷମତାକୁ ଆସେ ତେବେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 2000 ଟଙ୍କା ହୋଇପାରେ। ଆଜି ପଶ୍ଚିମବଙ୍ଗର ଏକ ଜିଲ୍ଲାରେ ସମ୍ବୋଧିତ କରିବା ସମୟରେ ମମତା କହିଛନ୍ତି ଯଦି ପୁଣି ଥରେ ବିଜେପି ନିର୍ବାଚନ ଜିତେ ତେବେ ରନ୍ଧନ ଗ୍ୟାସ୍ ସିଲିଣ୍ଡରର ପିଛା 1500 କିମ୍ବା 2000 ଟଙ୍କାକୁ ବୃଦ୍ଧି କରିଦେବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଲୋକେ ପୁଣି ଥରେ ସେହି ପୁରୁଣା ଦିନକୁ ଚାଲିଯିବେ, ଲୋକେ ଜଙ୍ଗଲରୁ କାଠ ଆଣି ରୋଷେଇ କରିବାକୁ ବାଧ୍ୟ ହେବେ। ଆଜି 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର 25 ଟଙ୍କା ବୃଦ୍ଧି ପାଇଛି, କିନ୍ତୁ 14 କେଜି ଘରୋଇ ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ କରାଯାଇନାହିଁ। ଶେଷ ଥର ପାଇଁ ଘରୋଇ ସିଲିଣ୍ଡର ମୂଲ୍ୟ ଫେବୃଆରୀ 1ରେ 14 ଟଙ୍କା ବୃଦ୍ଧି କରାଯାଇଥିଲା। ପେମେଣ୍ଟ ବ୍ୟାଙ୍କ ପାଖରୁ ଦୂରେଇ ଯାଇଛି ପେଟିଏମ୍। ପେଟିଏମ୍ ଏବଂ ପିପିବିଏଲ୍ ମଧ୍ୟରେ ଇଣ୍ଟର କମ୍ପାନୀ ଏଗ୍ରିମେଣ୍ଟ ସମାପ୍ତ। ସଙ୍କଟ ମଧ୍ୟରେ ବଡ଼ ପଦକ୍ଷେପ ନେଇଛି ଏହି ଫିନ୍ଟେକ୍ କମ୍ପାନୀ। ଫିନ୍ଟେକ୍ କମ୍ପାନୀ ପେଟିଏମ୍ ଜାରି ସଙ୍କଟ ମଧ୍ୟରେ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି। ପେଟିଏମ୍ର ପ୍ୟାରେଣ୍ଟ କମ୍ପାନୀ 197 କମ୍ୟୁନିକେସନ ବିବାଦରେ ଫସିଥିବା ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ପାଖରୁ ଦୂରେଇ ଯାଇଛି। ଏଥିପାଇଁ ଅନେକ ଇଣ୍ଟର କମ୍ପାନୀ ବୁଝାମଣାକୁ ରଦ୍ଦ କରାଯାଇଛି। ପେଟିଏମ୍ ପ୍ରତିଷ୍ଠାତା ବିଜୟ ଶେଖର ଶର୍ମା ଶୁକ୍ରବାର ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି ପେଟିଏମ୍ ଏବଂ ପିପିବିଏଲ୍ର ସେୟାରଧାରକ ବିଭିନ୍ନ ଇଣ୍ଟର କମ୍ପାନୀ ଏଗ୍ରିମେଣ୍ଟ ଶେଷ କରିବା ଉପରେ ସହମତି ପ୍ରକାଶ କରିଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଲିମିଟେଡ୍ ନିୟାମକ ନିର୍ଦ୍ଦେଶାବଳୀକୁ ନ ମାନିବାରୁ ଆର୍ବିଆଇ ଯାଞ୍ଚ ପରିସରଭୁକ୍ତ ହେବା ପରେ ନିଆଯାଇଛି। 197 କମ୍ୟୁନିକେସନ ଦ୍ୱାରା ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ପରିଚାଳିତ ହେଉଛି। ସେପଟେ ସେୟାର ବଜାରରେ ପେଟିଏମ୍ର ପ୍ୟାରେଣ୍ଟ କମ୍ପାନୀ 197 କମ୍ୟୁନିକେସନ ଲିଷ୍ଟେଡ୍ ଅଛି। ଆଜିର ଏହି ନୂଆ ନିଷ୍ପତ୍ତି କମ୍ପାନୀ ପକ୍ଷରୁ ବିଏସ୍ଇ ଏବଂ ଏନ୍ଏସ୍ସିକୁ ସୂଚନା ଦିଆଯାଇଛି। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ଜାଗର ଗୁଣ୍ଡା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 16 ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଓ 12ଶ୍ରେଣୀରେ 20 ଜଣ ପିଲା। 36 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ହୋଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ସବୁଠୁ ବଡ଼ କଥା ହେଉଛି ପରୀକ୍ଷା କେନ୍ଦ୍ରରେ ହେଲିକପ୍ଟରରେ ପହଞ୍ଚିଛି ପ୍ରଶ୍ନପତ୍ର। ଛତିଶଗଡ଼ ନକ୍ସଲ ପ୍ରବଣ ଅଞ୍ଚଳରେ ବୋର୍ଡ ପରୀକ୍ଷା। ମାର୍ଚ୍ଚ 1ରୁ ମାଟ୍ରିକ୍ ସହିତ ଦ୍ୱାଦଶ ବୋର୍ଡ ପରୀକ୍ଷା ଆରମ୍ଭ ହୋଇଛି। ଏନେଇ ପରୀକ୍ଷା କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହିତ ପ୍ରଶ୍ନପତ୍ର ପହଞ୍ଚିଛି। ମାତ୍ର 36 ଛାତ୍ରଛାତ୍ରୀଙ୍କ ପାଇଁ ହେଲିକପ୍ଟର ବ୍ୟବସ୍ଥା ହୋଇଛି। ମାଓପ୍ରବଣ ଦୁର୍ଗମ ଅଞ୍ଚଳରେ ହେଲିକପ୍ଟର ଯୋଗେ ପ୍ରଶ୍ନପତ୍ର ପହଞ୍ଚିଛି। ଏହା ସହିତ ପରୀକ୍ଷା ସେଣ୍ଟରକୁ ପୋଲିସ ଛାଉଣି କରାଯାଇଛି।
राज्य सरकार प्रथम थर पर जागरगुंडा परीक्षा केन्द्र करिछन्दे। माओवादी अंचल शिक्षा व्यवस्था को सुधारिबा पई एभली पदक्षेप नियाजैछि। सुकमा मुख्यालय ठारु 94 किलोमीटर दूर रही परीक्षा केन्द्र। एथिरे सेंटर दशम श्रेणी छात्र छात्री 16 जन परीक्षा देउथुवा बेले द्वादश श्रेणी 20 जन पिला परीक्षा देउछन्दे। दुर्गम माओ प्रवण अंचल होइथिबारु एठारे पूर्वरु परीक्षा सेन्टर होइनथिला। एभली परिस्थिति रे छात्र छात्री माने 60 किलोमीटर दूर दोर्नापाल जाए बोर्ड परीक्षा देउथिले। मात्र चलित वर्ष एही माओ इलाका रे छात्र छात्री को पई परीक्षा केन्द्र खोला जाइछि। 36 जन छात्र छात्री को पई कड़ा सुरक्षा व्यवस्था रे हेलीकॉप्टर रे प्रश्नपत्र पहुंचिछि। एथिपई जिला प्रशासन को प्रशंसा करिछंती मुख्यमंत्री विष्णुदेव साय। बांग्लादेश रो राजधानी ढाका रे मृत्युर तांडव। एक सात महला विशिष्ट बिरयानी रेस्टोरेंट रे भयंकर अग्निकाण्ड। 40 रु अधिक जीवंत दग्ध होइथवा बेले अनेक गुरुतर होइछंती। देशव्यापी शोकर छाया खेली जाइछि। बांग्लादेश रो राजधानी ढाका रे भयंकर अग्निकाण्ड। एक सात महला कोठारे निया लागि सबु किछि छारकार होइ जाइछि। एहि अग्निकाण्ड रे 44 रु अधिक लोकंकर दुखद मृत्यु घटिछि। ए अग्निकाण्ड रे आहुरी 20 जन गुरुतर होइछंती। सेमानक उद्धार करा जाय मेडिकल रे भर्ती करा जाइछि। ढाकार बेली रोड रे थिबा एक बिरयानी सेंटर रे गत राती रे एही अग्निकाण्ड घटिछि। गुरुवार राती प्राय 9:50 रे बिरयानी सेंटर रे निया घटिथिला। परे उपर महला को निया द्रुत बेगर व्यापी जाइथिला। फळरे अनेक लोक बिल्डिंग रे फसी रहिथिले। खबर पाई अग्निशम बाहिनी घटनास्थल रे पहुंचि उद्धार कार्य आरंभ करिथिला। बिल्डिंग रे निया लागि 44 रु अधिक जन जीवंत दग्ध होइछंती। एहा स 20 जनक अवस्था गुरुतर रहिछि। सेमानकु तुरंत मेडिकल रे भर्ती करा जाइछि। कोठारु 70 रु अधिक लोकंकु जीवंत उद्धार करा जाइथिबा अग्निशम बाहिनी पक्षरु कह जाइछि। सेपटे अग्निकाण्डर कारण खोजिबा लागि तदंत जारी रहिछि। महादेव बेटिंग आप मामला रे ईडी रो बड़ एक्शन। 580 कोटी टंका फ्रिज एवं प्राय 2 कोटी टंका जबत। एबे सुधा ईडी हाथ रे लागिलाणी 1296 कोटी। महादेव बेटिंग आप मामला रे प्रवर्तन निर्देशालय बड़ कार्यानुष्ठान ग्रहण करिछि। ए मामला रे 580 कोटी टंका फ्रिज करिछि। या व्यतीत चढ़ाव करी नगद 1.86 कोटी टंका एवं 1.78 कोटी टंकार जिनिष जबत करिछि। तदंत एजेंसी पक्षरु दिल्ली मुंबई कोलकाता रायपुर इंदौर एवं गुरुग्राम रे चढ़ाव करा जायछि। ए मामला रे ईडी 9 अभियुक्त को मध्य गिरफ्त करिछि। केवल सेतिकि नुहे बेटिंग आप मामला रे ईडी एबे सुधा 1296 कोटी टंकारु ऊर्ध फ्रिज एवं जबत करि सैछि। एहा पूर्वरु फेब्रुवारी 28 रे दिल्ली एनसीआर मुंबई पश्चिमबंग समेत 15 स्थान रे ईडी चढ़ाव करिथिला। ए मामला रे छत्तीसगढ़ रो अनेक नेता एवं अधिकारी छंदी होई पड़िछंती। तेबे छत्तीसगढ़ पुलिस रो एफआईआर आधार रे ईडी तदंत जारी रखिछि। एहा व्यतीत विशाखापट्टनम पुलिस एवं किछि राज्यर पुलिस महादेव आप मामला रे मामला रुजु करिछंती। प्रमेय देश दुनिया को एठी रखुछु। आसंता काली देखाबो देश विदेश रा आउ किछि गुरुत्वपूर्ण खबर को नै।